ଜଗନ୍ନାଥ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୁରୁଜନବଲ୍ଲଭାୟ ନମଃ ଭଗବତେ ବାସୁଦେବାୟ ନମଃ। 2018 ମସିହା ଦେଶ ପାଇଁ ବହୁ ଅଲୌକିକ କାର୍ଯ୍ୟ କରାଇବ। ଯଥା ସେ ଦିନର ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି, ରବି ଧନୁ ରାଶିରେ ଅବସ୍ଥାନ କରୁଛନ୍ତି, ମଙ୍ଗଳ ତୁଳା ରାଶିରେ ଅବସ୍ଥାନ କରୁଛନ୍ତି, ବୁଧ ବିଛା ରାଶିରେ ଅବସ୍ଥାନ କରୁଛନ୍ତି, ବୃହସ୍ପତି ତୁଳା ରାଶିରେ ଅବସ୍ଥାନ କରୁଛନ୍ତି, ଶୁକ୍ର ଧନୁ ରାଶିରେ ଅବସ୍ଥାନ କରୁଛନ୍ତି, ଶନି ଧନୁ ରାଶିରେ ଅବସ୍ଥାନ କରୁଛନ୍ତି, ରାହୁ କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି ଓ କେତୁ ମକର ରାଶିରେ ଅବସ୍ଥାନ କରୁଛନ୍ତି। ସେଦିନର ଲଗ୍ନ ହେଲା ଧନୁ ଲଗ୍ନ। ଧନୁ ଲଗ୍ନରେ ଦିବସଟି ଆରମ୍ଭ ହେଲା। ପୃଥିବୀର ସମସ୍ତ ଦେଶ ମଧ୍ୟରୁ ଭାରତ ପାଇଁକି ଶୁଭଙ୍କର ପରିସ୍ଥିତି ଯଦିଓ ଥାଏ, ତା ସହିତ ପରସ୍ପର ବିରୋଧୀ ଗୋଷ୍ଠୀ ଗୋଡ଼ଭିଡ଼ା ନୀତି ଯୋଗୁଁ ଭାରତର ଅର୍ଥନୈତିକ ଉପରେ ପ୍ରଭାବ ପକାଇବ, ଉନ୍ନତି କ୍ଷେତ୍ରରେ ଅନଗ୍ରସର ହେବ। ସେଥିପାଇଁ ଭାରତକୁ ବା ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। 2018 ମସିହା ଦେଶ ପାଇଁ ବହୁତ ଅଲୌକିକ କାର୍ଯ୍ୟ କରାଇବ। ଯଥା ବିଶେଷ କରି ଆଇଟି କ୍ଷେତ୍ରରେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ବହୁ ଉନ୍ନତ କରାଇବ ଓ ଅଲୌକିକ କାର୍ଯ୍ୟ କରାଇ ଜନସାଧାରଣଙ୍କ ଆସ୍ଥାଭାଜନ କରାଇବ। ଦେଶରେ ପରସ୍ପର ଗୋଡ଼ଭିଡ଼ା ନୀତି ହେତୁ ଦେଶର ଅଗ୍ରଗତିରେ ବାଧାପ୍ରାପ୍ତ ହେବ। ବହୁ ବଡ଼ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇବ। ବାହ୍ୟ ଶକ୍ତିଗୁଡ଼ିକ ଦେଶ ଉପରେ ଚାପ ପକାଇ ପାରନ୍ତି। ପ୍ରାକୃତିକ ଦୁର୍ବିପାକ ଯଥା ଭୂମିକମ୍ପ, ସୁନାମି, ମହାମାରୀ, ଅଚିହ୍ନା ରୋଗ, ଅଂଶୁଘାତ, ବନ୍ୟା, ମହାବାତ୍ୟା ଭଳି ବହୁ କ୍ଷତିକାରକ ଆଦି ଦେଶର ଅର୍ଥ ମାନଦଣ୍ଡକୁ ଧୋଲାଇ ଦେବ। ଦରଦାମ ହୋଇ ବଢ଼ି ଚାଲିବ, ନିୟନ୍ତ୍ରଣ ବାହାରକୁ ଚାଲିଯିବ, ଗର୍ବ, ଅହଙ୍କାର, ଈର୍ଷା, ଦ୍ୱେଷ ଆଦି ବଢ଼ି ଚାଲିବ। ଶିଳ୍ପାୟନ କ୍ଷେତ୍ରରେ ଅଗ୍ରଗତି ହେବ। ଶିକ୍ଷା, ସଂସ୍କୃତି, ସାହିତ୍ୟ, କଳା, ସ୍ଥାପତ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବ। ବିରୋଧୀ ଦଳଗୁଡ଼ିକ ଏକତ୍ରିତ ହୋଇ ଶାସକ ଦଳକୁ କଡ଼ା ଜବାବ ଦେବାରେ ସମର୍ଥ ହେବେ। ଦେଶର ଶାସନ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ତୁଟିଯିବ। ଅନ୍ୟାୟ, ଅନୀତି ପ୍ରଶାସନିକ କ୍ଷେତ୍ରରେ ବଢ଼ିବ। ଗରିବ ସାଧାରଣ ଲୋକଙ୍କ କେବଳ ହରିନାମ ହିଁ ଭରସା। ଜୟ ଜଗନ୍ନାଥ।